ଆପଣ ନାଚିବେ, ଡ୍ରେସ୍ ଖୋଲିବେ, ଦେହ ଦେଖେଇବେ, ତାକୁ ନେଇକି ବିବାଦ ହେବନି? ଶୁଣ, କହିଲି ପରା ଆ ବିଷୟରେ ମୁଁ କହିଦେଇଛି, ଡ୍ରେସ୍ ଖୋଲିବା କଥାକୁ ନେଇକି ହଉ, ଯେଉଁ ପ୍ରକାର ସବୁ କାଣ୍ଡ କାରନାମାକୁ ନେଇକି ଯେତେ ସବୁ କଣ୍ଟ୍ରୋଭର୍ସି ହେଇଛି, ଯେଉଁମାନେ ବିବାଦ କ୍ରିଏଟ୍ କରୁଛନ୍ତି ସେମାନେ ଭିତରେ କେତେ ଡ୍ରେସ୍ ଖୋଲିଥିବେ ତାର କହିବାକୁ ନାହିଁ, କିନ୍ତୁ ରାନୀ ପଣ୍ଡା ହଜାର ହଜାର କୋଟି କୋଟି ଲୋକଙ୍କ ସାମ୍ନାରେ ନାଚୁଛି ବୋଲି ଆଜି ରାନୀ ପଣ୍ଡାକୁ ଆଇଟମ୍ ମ୍ୟାଡ଼ାମ୍ ଆଇଟମ୍ ଡ୍ୟାନ୍ସର ଅର୍ଥ କ'ଣ ଏଇଆ ଯେ ଆପଣ ଏଇଭଳି ଭାବରେ ନୃତ୍ୟ କରିବେ ଷ୍ଟେଜ୍ରେ? ଶୁଣ, ସେ ଆଇଟମ୍ର ଡ୍ୟାନ୍ସର ମାନେ କ'ଣ? ଆଇଟମ୍ ପରା ସେଇଟା ଗୋଟେ ସ୍ପେଶାଲ ଆଇଟମ୍, ଆଇଟମ୍ର ମାନେ ତ ସେଇଆ, ତାର ମାନେ ନୁହଁ ଯେ ସିଏ ଯେଉଁ କହୁଛନ୍ତି କ'ଣ ପୁରା ଉଲଗ୍ନ ଅବସ୍ଥା ଅଙ୍ଗ ପ୍ରଦର୍ଶନ ଏ ଯେଉଁ ସବୁ କହୁଛନ୍ତି, ଏଇଟା ତ ଗୋଟେ ଦୃଷ୍ଟିରୁ ଆଇଟମ୍ ପାଇଁ ଏଇଟା ଗୋଟେ ପାର୍ଟ, ଆଇଟମ୍ର ଅଙ୍ଗଭଙ୍ଗୀ ନ ଦେଖିଲେ ତ ସେ କିଛି ଆଇଟମ୍ ନୁହେଁ। ବାକି ରହିଲା ଆଉ ଗୋଟେ ଜିନିଷ, ଲୋକ ଯେଉଁ କହୁଛନ୍ତି ଡ୍ରେସ୍ ଖୋଲି ରାଣୀ ପଣ୍ଡା ଫିଙ୍ଗିଦେଲା, ଏମିତି ଗଲା ସେମିତି ଗଲା, ମୁଁ କହିବା କଥା ଯେଉଁଟା ଯେଉଁ ମେନ୍ ଜିନିଷ ଘୋଡ଼େଇବା କଥା ସେ ମେନ୍ ଜିନିଷ ତ ଘୋଡ଼େଇକି ମୁଁ ନାଚୁଛି, ଯୋଉଦିନ ସେଇଟା ଖୋଲିଦେବି ତାପରେ କହିବେ ନାଇଁ ଇଏ ଗୋଟେ ସେମିତି କିଛି ବଡ ଆକାରରେ ସେମିତି କିଛି ଇରାଦା ଅଛି କି ଯଦି ମାନେ ଧାରା ଜାରି ରୁହେ? ନା, କସ୍ମିନ କାଳେ ନୁହେଁ, ଧାରା ଜାରି ରହେ। କ'ଣ ରାନୀ ପଣ୍ଡା ସେମିତି ଯଦି କରିବାର ହେଇଥାନ୍ତା ଓଡ଼ିଶାରେ ଏତେ କଣ୍ଟ୍ରୋଭର୍ସି କରି ମାନେ ହେଇନଥାନ୍ତା ତାକୁ ନେଇ, କି ରାନୀ ପଣ୍ଡା ଏଠି ଏତେ ନିନ୍ଦାର ପାତ୍ର ସାଜିନଥାନ୍ତା, କି ଏତେ ବଦନାମକୁ ମୁଣ୍ଡେଇ ମୁଣ୍ଡେଇ ବାଟ ଚାଲିନଥାନ୍ତା।